ଓଟଟିଏ କହିଲା, ଡେଙ୍ଗା ହେବାଠୁ ଅନ୍ୟ କିଛି ଭଲ ନାହିଁ। ଦେଖ ମୁଁ କେଡ଼େ ଡେଙ୍ଗା। ଏ କଥା ଶୁଣି ଘୁଷୁରି କହିଲା, ବାଙ୍ଗରା ହେବାଠୁ ବଳି ଭଲ କିଛି ନାହିଁ। ଦେଖ ମୁଁ କେଡ଼େ ବାଙ୍ଗରା। ଓଟ କହିଲା, ହଉ ମୁଁ ଯାହା କହିଲି ପ୍ରମାଣ ନ କରି ପାରିଲେ ମୋ କୁଜ କାଟିଦେବି। ଘୁଷୁରି କହିଲା, ହଉ ମୁଁ ଯାହା କହିଲି ତାର ସତ୍ୟତା ପ୍ରମାଣ ନ କରି ପାରିଲେ ମୁଁ ମୋ ଥୋବଣି କାଟିଦେବି। ଓଟ କହିଲା, ରାଜି। ଘୁଷୁରି କହିଲା, ମୁଁ ବି ରାଜି। ବାଟ ନଥିବା ଉଚ୍ଚା ପାଚେରୀ ପାଖକୁ ଦୁଇଜଣ ଆସିଲେ। ଓଟ ପାଚେରୀ ଏପଟେ ଠିଆ ହୋଇ ନିଜର ଲମ୍ବା ବେକ ବଢ଼ାଇ ଗଛପତ୍ର ଖାଇଲା। ତାପରେ ବଗିଚାର ଭଲମନ୍ଦ ଜିନିଷକୁ ଦେଖିଲା। ଦେଖି ନ ପାରି ପାଚେରୀ ମୂଳେ ଠିଆ ହୋଇଥିବା ଘୁଷୁରି ଆଡ଼କୁ ବୁଲିପଡ଼ି ହସି ହସି କହିଲା, ଏବେ କହ ଡେଙ୍ଗା ନା ଗେଡ଼ା ହବା ଭଲ। ତାପରେ ସେମାନେ ଗୋଟିଏ ଉଚ୍ଚ ପାଚେରୀ ଥିବା ବଗିଚା ପାଖକୁ ଆସିଲେ। ସେଥିରେ ଲାଗିଥିବା ଗୋଟିଏ ମାତ୍ର ଛୋଟ ତାଟି। ଘୁଷୁରି ସେ ବାଟେ ଗଳିଗଲା। ପେଟେ ପରିବାପତ୍ର ଖାଇ ବାହାରି ଆସିଲା। ଓଟ ଅଧିକ ଡେଙ୍ଗା ହୋଇଥିବାରୁ ତାଟି ବାଟେ ଯାଇ ନ ପାରି ପଦାରେ ଛିଡ଼ା ହୋଇଥିଲା। ଘୁଷୁରି କହିଲା, ଏଥର କହ ଡେଙ୍ଗା ହେବା ଭଲ ନା ବାଙ୍ଗରା ହେବା ଭଲ। ତାପରେ ସେମାନେ ବିଚାର କଲେ ଓ ନିଷ୍ପତ୍ତିରେ ପହଞ୍ଚିଲେ ଯେ ଓଟର କୁଜ ଥାଉ ଏବଂ ଘୁଷୁରିର ଥୋବଣି ଥାଉ। ଏଇ କଥା କହି ଡେଙ୍ଗା ଜାଗାରେ ଡେଙ୍ଗା ଭଲ, ଗେଡ଼ା ଜାଗାରେ ଗେଡ଼ା ଭଲ କହିବାର କାରଣ କାହାକୁ ପରିହାସ କରିବା ଜମାରୁ ଭଲ ନୁହେଁ।